ସକାଳେ ଆଖି ଖୋଲିଲି, ବାହାରେ ଦେଖିଲି ଆସପାସ ସବୁ ଧଳା ଧଳା କୁହୁଡ଼ିରେ ଲୁଚି ଯାଇଛି। ଗଛମାନେ ମଧ୍ୟ ଧୂସର ଧୂଆଁ ଭିତରେ ନୀରବ ହୋଇ ରହିଛନ୍ତି। ପକ୍ଷୀମାନଙ୍କ ଆବାଜ ମଧ୍ୟ ଅଧିକ ଶାନ୍ତ ଲାଗୁଛି। ମନେ ହେଉଛି ପୃଥିବୀ ଆଜି ଘନ କମଳ ତଳେ ଲୁଚି ଯାଇଛି। ବାହାରେ ଏମିତି ଥଣ୍ଡା, ହାତରେ ଚା ନେଲେ ମଧ୍ୟ ହୃଦୟ ଗରମ ହେଉନାହିଁ। କୁହୁଡ଼ି ଭିତରେ ଲୁଚିଛି ସେ ପୁରୁଣା ସ୍ମୃତି। ଶୀତ ହାଡ଼ି ମିଶିଛି ହୃଦୟର ପୀଡ଼ା ସହିତ। କୋରାପୁଟର ଏହି ସକାଳ ଯେପରି ଶାନ୍ତ, ସେପରି ମୋ ମନ ମଧ୍ୟ ଅଜଣା ନୀରବତାରେ ଭରି ଯାଇଛି। ସହର ରାସ୍ତାଗୁଡ଼ିକ ଶୂନ୍ୟ। ଲୋକେ ଗରମ ଅଗ୍ନି ପାଖରେ ବସି ହାତ ଗରମ କରୁଛନ୍ତି। ଚା, ଗରମ ମୁଢ଼ି ଓ ହସିଥିବା ମୁହଁ, ଏହି ହେଉଛି କୋରାପୁଟର ଶୀତର ସୁନ୍ଦର ଛବି। କିନ୍ତୁ ଏହି ଶୀତର ନୀରବତା ମଧ୍ୟରେ ଥାଏ ଏକ ଅଜଣା ଅନୁଭବ। ଥଣ୍ଡା ବାତାସ ମଧ୍ୟ ମନକୁ ଗରମ ସ୍ମୃତି ଦେଇଯାଏ। ଏହି ହେଲା କୋରାପୁଟର ଶୀତର ସକାଳ, ଯେଉଁଠି କୁହୁଡ଼ି ଓ ଥଣ୍ଡା ବାତାସ ମିଶି ସୃଷ୍ଟି କରେ ଏକ କବିତା, ଏକ ଅନୁଭବ।